ସ୍ଥାନୀୟ ମଥୁରା ଗ୍ରାମର ଶିଳ୍ପୀମାନେ କୁନ୍ଦା ପଥରରେ ଠିଆ କରନ୍ତି ବଡ଼ ଠାକୁରଙ୍କ ପାଇଁ ଛୋଟିଆ ଦେଉଳ। ସୁରକ୍ଷା ଦୃଷ୍ଟିରୁ ଏହା ଥିଲା ଅତି ଉତ୍ତମ ସ୍ଥାନ। ହାତୀବାରି, ଅସୁରେଇ ଓ କୁକୁଡ଼ିଆ ପାହାଡ଼ ଘେରି ରହିଥାଏ ଏହି ମନ୍ଦିରକୁ। ଘଞ୍ଚ ଜଙ୍ଗଲ ଭିତରେ ମାରଦା ବା ବାଡ଼ିଆ ଆଟୁ ଶୈଳୀର ମନ୍ଦିରକୁ ବାହାର ଶତ୍ରୁ ଚିହ୍ନଟ କରିବା ସମ୍ଭବ ନୁହେଁ, ଏଣୁ ସେୟା କରନ୍ତି ରାଜା ଜଗନ୍ନାଥ ହରିଚନ୍ଦନ। ଗଜପତି ରାମଚନ୍ଦ୍ରଙ୍କୁ ମଧ୍ୟ ଶରଣ ଦେଇଥିଲେ ଆଠଗଡ଼ ରାଜା, ଭୂଇଁ ତଳେ ନଅର ତୋଳି ରଖିଥିଲେ ବୋଲି କେହି କେହି କୁହନ୍ତି। ମହାପ୍ରଭୁ ବିଜେ କରନ୍ତି ଆଠଗଡ଼ ମାଟିରେ। ମାରଦା ଶୈଳୀର ମନ୍ଦିର ତୋଳାଯାଇଥିବାରୁ ସ୍ଥାନର ନାଁ ହୁଏ ମାରଦା, ଆଉ ଏଇଠି ଦୀର୍ଘ 2 ବର୍ଷ 4 ମାସ କାଳ ଠାକୁର ଅବସ୍ଥାନ କରନ୍ତି। ଯେଉଁ ଜଗନ୍ନାଥଙ୍କୁ ଟେକିବାକୁ ଲକ୍ଷ ହଜାର ହଜାର ଲୋକ ମଧ୍ୟ ଅସମର୍ଥ, ସେ ଜଗନ୍ନାଥଙ୍କୁ ଫୁଲ ତୋଡ଼ା ଭଳି ଟେକି ଧରିକିରି ପଣ୍ଡାମାନେ ଆସିଲେ। ପଣ୍ଡାମାନେ ଆସିକିରି ବିଭିନ୍ନ ସ୍ଥାନରେ ରହିକି ଚିଲିକା କୂଳରେ ପହଞ୍ଚିଲେ। ଚିଲିକାରୁ ନୌକା ସାହାଯ୍ୟରେ ଆସିଲେ, ନୌକାରୁ ବାଣିଆ ଆସିଲେ, ବାଣିଆରୁ ଏସବୁ ଜାଗା ନିରାପଦ ନ ବଣିକିରି ସେଠୁ ଆଠଗଡ଼ ଆସିଲେ। ଆଠଗଡ଼ର ଯେ ହାତୀବାଡ଼ି ପାହାଡ଼ ତଳେ ସେ ଗୋଟେ ବଗିଚା ଥିଲା, ଫଳ ବଗିଚା, ସେ ଉଦ୍ୟାନରେ ନିରାପଦ ଭାବିକିରି ଜଗନ୍ନାଥଙ୍କୁ ଆଶ୍ରୟ ଦେଲେ। ସ୍ୱୟଂ ଜଗତ ଠାକୁର ଜଗନ୍ନାଥ ଆଠଗଡ଼ରେ ଆସିକିରି ବିଜୟ କରିଛନ୍ତି ଭାବି ସମସ୍ତ ପ୍ରକାର ସୁବିଧା କରିବା ପାଇଁ ଜଗନ୍ନାଥ ହରିଚନ୍ଦନ ଦେବ ମାରଦାକୁ ଗଲେ। ମାରଦାରେ ସେତେବେଳେ ଘଞ୍ଚ ଜଙ୍ଗଲ ହୋଇକିରି ଥିଲା, ସେଇଟା ଦା ମାରିକିରି ଦାରେ କାଟିକିରି ଜଙ୍ଗଲକୁ ସେଥିପାଇଁ ମାର ଦା ବୋଲି କରାହୋଇଛି। ଆଉ ଗୋଟେ ଲୋକଙ୍କ ମୁଖରୁ ଶୁଣାଯାଏ ସେ ମନ୍ଦିରଟା ଆଗ ମାରଦା ଭଳି ମାରଦା ଘର ସଦୃଶ ହୋଇଥିବାରୁ ତାକୁ ମାରଦା ବୋଲି କୁହାଯାଉଛି। ଏଠି ଆସିଲା ପରେ ସର୍ବପ୍ରଥମେ ମାଟିକୁ ଖନନ କରି ଆଟୁ ଭଳି ନିର୍ମାଣ କରି ପ୍ରଭୁଙ୍କୁ ରଖାଗଲା କିଛି ଦିନ। ତାପରେ ସୁନ୍ଦର ବିନ୍ଧାଣୀମାନଙ୍କୁ ଆଣି ମନ୍ଦିରର ଉତ୍ତର ପାର୍ଶ୍ୱରେ ଯେଉଁ ପାହାଡ଼ଟି ଦେଖାଯାଉଛି ସେ ପାହାଡ଼ ହେଉଛି ବଉଳା ପାହାଡ଼, ହାତୀବାରି ପାହାଡ଼। ସେଇ ପାହାଡ଼ର ପଥରରେ ସୁନ୍ଦର ସୁନ୍ଦର କାରିଗରକୁ ମାନଙ୍କୁ ଆଣି ମନ୍ଦିର ନିର୍ମାଣ କରେଇଲେ ଏବଂ ବୈଦିକ ରୀତିରେ ମନ୍ଦିରକୁ ପ୍ରତିଷ୍ଠା କରି ପ୍ରଭୁଙ୍କୁ ସିଂହାସନ ଆରୋହଣ କରିଥିଲେ ମହାରାଜ ଶ୍ରୀ। ସମୟକ୍ରମେ ମୃତ୍ୟୁ ଘଟେ ତକି ଖାଁର। ତକିର ମୃତ୍ୟୁ ପରେ ମଧ୍ୟ ମହାପ୍ରଭୁଙ୍କୁ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରାଇବା ସମ୍ଭବପର ହୁଏନି। ଏପଟେ ଓଡ଼ିଶାର ସୁବେଦାର ହୁଏ ମୁର୍ଶିଦ କୁଲି ଖାଁ। ଶ୍ରୀମନ୍ଦିର ଶୂନ୍ୟ ପଡ଼ିଥିବାରୁ ପୁରୀରୁ ମିଳୁଥିବା ରାଜକୋଷ ଅହେତୁକ ଭାବେ କମିଯାଏ। ତୀର୍ଥଯାତ୍ରୀ କର ବାବଦକୁ 9 ଲକ୍ଷ ଟଙ୍କାର ଘାଟା ଖାଏ ମୋଗଲ ସଲତନତ, ଏଣୁ ସେମାନେ ଚିନ୍ତା କରନ୍ତି ମହାପ୍ରଭୁଙ୍କୁ ଶ୍ରୀକ୍ଷେତ୍ରରେ ପୁନଃସ୍ଥାପନ କରିବେ। ଆଠଗଡ଼ ରଜା ଜଗନ୍ନାଥଙ୍କ ଭୋଗ ନୀତି ଜାତ ନୀତି ପାଇଁ 900 ଭରଣ ଜମି ଖୋଜି ଦେଇଥିଲି। ସେ 900 ଭରଣ ଜମିରୁ ଜଗନ୍ନାଥଙ୍କର ସବୁ କାମ ଚଳୁଥାଏ। 2 ବର୍ଷ 4 ମାସ ଜଗନ୍ନାଥ ମାରଦା ମନ୍ଦିରରେ ଅବସ୍ଥାନ କଲା ପରେ ତକି ଖାଁ ଯେତେବେଳେ ମୁସଲମାନଙ୍କର ଦୌରାତ୍ମ୍ୟ କମିଗଲା, ଜଗନ୍ନାଥ ଆଉ ଥରେ ସ୍ୱପ୍ନ ଦେଇଛନ୍ତି। ସ୍ୱପ୍ନ ଦେଶ ପରେ ଜଗନ୍ନାଥଙ୍କୁ ଆହୁରି ପୁରୀ ପଦାର୍ପଣ କରାଯାଇଛି। ଗଜପତିଙ୍କୁ ଶରଣ ଦେଇଥିବାରୁ ଏହାକୁ କୁହାଯାଏ ଶରଣ ଶ୍ରୀକ୍ଷେତ୍ର। ଖାଲି ସେତିକି ନୁହେଁ, ଗଜପତି ମଧ୍ୟ ଏଠାକାର ରାଜାଙ୍କୁ ସମୁଚିତ ସମ୍ମାନ ଦେଇଛନ୍ତି, ଯାହାର ସ୍ମାରକୀ ସ୍ୱରୂପ ଆଜି ବି ବଡ଼ ଦେଉଳ ଚୂଡ଼ାକୁ ମହାଦୀପ ଉଠିଲେ ଆଠଗଡ଼ ରାଜାଙ୍କ ନାଁ ପଡ଼େ। ତାଙ୍କୁ ମିଳିଥିଲା ଜଗଦ୍ଦେବ ଓ ଶରଣପର ଉପାଧି, ଯେଉଁଥିପାଇଁ ବଡ଼ ଏକାଦଶୀରେ ମହାଦୀପ ଉଠିଲେ କୁହାଯାଏ ଶରଣ ପରମାନ ଉଦ୍ଧାରଣ ବୀରବର ଭାଇ ଜଗଦ୍ଦେବଙ୍କୁ ସଂକ୍ଷେପ ପୁରାଇ ଚକ୍ରେ ଆଡ଼ୁଆଳ କରିବା ହେଉ ହେ ମଣିମା। କାଳିଆ ଠାକୁରଙ୍କ ତୁଳସୀ ଟିକିଏ ପାଇଲେ ଭକ୍ତ କୃତାର୍ଥ ହୁଏ। ଏ ମାଟିରେ ଯେତେବେଳେ ଠାକୁର ବିଜେ କଲେ ସେବେଠାରୁ ଏ ମାଟି ବି ମହାପ୍ରସାଦ ପାଲଟି ଯାଇଛି।
ମାରଦା ମନ୍ଦିର ଆଜି ଶୂନ୍ୟ ପଡ଼ିଛି ସତ, ହେଲେ ଶ୍ରୀମନ୍ଦିରର ଅପୂର୍ବ ସୁଗନ୍ଧ ଆଜି ମଧ୍ୟ ଆପଣ ଏଠାରେ ବାରିପାରିବେ। ଦେଉଳରେ ପୂଜା ପାଉଛନ୍ତି ତିନୋଟି ପଥର ଚକି ବା ପିଣ୍ଡି। ଶ୍ରୀମନ୍ଦିର ଲୁଣ୍ଠନର ଇତିହାସକୁ ହୃଦୟରେ ଚାପି ରଖି ମହିମା ମଣ୍ଡିତ ହୋଇଛି ଏ ମାଟି।